ଜଣାଇବା ଆଜିର କିଛି ପ୍ରମୁଖ ଖବର ପରେ। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ଶିବଶକ୍ତି କ୍ଲବ ଗୋହିରାପଦର ସହଯୋଗରେ ମିଳିତ ଆନୁକୂଲ୍ୟରେ ବର୍ଷା ଜଳ ସଂରକ୍ଷଣ କେଉଁଠାରେ ଏହା ପଡ଼େ ଯେତେବେଳେ ଏହା ପଡ଼େ କାର୍ଯ୍ୟକ୍ରମକୁ ଚିତ୍ରାଙ୍କନ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନ୍ତପୁର ସରପଞ୍ଚ ଶ୍ରୀଯୁକ୍ତ ଟିକେଧାର ସାହୁ, ସମ୍ମାନିତ ଅତିଥି ଭାବେ ସମାଜସେବୀ ହେମନ୍ତ କୁମାର ସାହୁ ଯୋଗ ଦେଇଥିଲେ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଦିବ୍ୟାଂଶ ସାହୁ, ଦ୍ୱିତୀୟ ସ୍ଥାନ ଇତିଶ୍ରୀ ନଳ ଓ ତୃତୀୟ ସ୍ଥାନ ରୋଶନ ସାହୁ ଏବଂ କୁଇଜ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ସୋନାଲି ସାହୁ, ଦ୍ୱିତୀୟ ସ୍ଥାନ ପୁଷ୍ପାଞ୍ଜଳି ସାହୁ ଓ ତୃତୀୟ ସ୍ଥାନ ଇତିଶ୍ରୀ ନଳ ଅଧିକାର କରିଥିଲେ। କାର୍ଯ୍ୟକ୍ରମର ଶେଷରେ ବର୍ଷା ଜଳର କିପରି ଯତ୍ନ ନେବା, ତାହାରି ଅପବ୍ୟବହାର ନ କରିବା, ପ୍ରତ୍ୟେକ ବିନ୍ଦୁର କିଭଳି ଭାବରେ ବ୍ୟବହାର କରିବା, ପ୍ରତ୍ୟେକ ବିନ୍ଦୁର ମୂଲ୍ୟବାନ କେତେ, ସେ ଉପରେ ନିଜର ସାଙ୍ଗ ଓ ପରିବାରଙ୍କୁ ସଚେତନ କରିବା ସକାଶେ ସମସ୍ତ ଯୁବକମାନେ ଶପଥ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଲନ କୁମାର ଭୋଇ, ଉତ୍କଳିକା ସାହୁ ଓ ଗୋହିରାପଦର କ୍ଲବର ସଦସ୍ୟା ପୁଷ୍ପା ସାହୁ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।